ଲାଗୁଛି, ଥଟ୍ଟା ଲାଗୁଛି, କୋଉ ଟିକେ ଲାଗୁଛି, ଲାଗି ଶୁଭଲକ୍ଷ୍ମୀ ସାହୁଙ୍କ ଉତ୍ତରବାଡ଼ିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଫ୍ଲୋ ଡିଟେକ୍ଟର ବନ୍ୟା ସଂକେତ ସୂଚକ ଦେଖନ୍ତୁ, ଯେତେବେଳେ ଏଇ ତାରଟି ଜଳକୁ ସଂସ୍ପର୍ଶ କଲା ସେତେବେଳେ ଏଥିରେ ଗୋଟିଏ ବୈଦ୍ୟୁତିକ ତାର ସଂକେତ ଉତ୍ପନ୍ନ ହେଲା, ଯେତେବେଳେ ଏଥିରେ ଗୋଟେ ବୈଦ୍ୟୁତିକ ସଂକେତ ଉତ୍ପନ୍ନ ହେଲା ସେତେବେଳେ ସେ ବଜାରକୁ ସଂକେତ ପଠାଇଲେ ଯେ ବର୍ତ୍ତମାନ ନଦୀର ଜଳ ସମ୍ପୂର୍ଣ୍ଣ ଭୁଲ ହେଇସାରିଛି, ଆପଣମାନେ ଦୟାକରି ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ। ଥରେ ଆପଣ ମନେ କରନ୍ତୁ ଯେ ବନ୍ୟାରେ ଜଳ ଛାଡ଼ି ସେଠାରେ ଶୋଇପଡ଼ିଛି, ସେହି ସମୟରେ ବହୁ ଜୋରସେ ବର୍ଷା ହେଉଛି ଓ ନଦୀର ଜଳ ସମ୍ପୂର୍ଣ୍ଣ ଭୁଲ ହେଇସାରିଛି। ମୋ ନାଁ ହେଉଛି ସନ୍ଧ୍ୟାରାଣୀ ସେଠି, ଆଉ ଆମ ସ୍କୁଲ ହେଉଛି ଚଣ୍ଡିପାତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ମୁଁ 9th କ୍ଲାସ୍ର ଷ୍ଟୁଡେଣ୍ଟ। ଆମର ହେଉଛି ମୁଁ ଆଣିଛି ଇଣ୍ଟିଗ୍ରେଟେଡ୍ ଅର୍ଗାନିକ୍ ଫାର୍ମିଂ, ସେ ପ୍ରୋଜେକ୍ଟ ହେଲା ଆମେ ମାନେ ୱିଦାଉଟ୍ ଏନି ଆର୍ଟିଫିସିଆଲ୍ ପ୍ରଡକ୍ଟ ମାନେ ଅଜୈବିକ ସାର ୟୁଜ୍ ନ କରିକି ଆମେ କେମିତି ଗାଈର ଗୋବର ୟୁଜ୍ କରିକି ଆମେ କେମିତି ଜମିର ଉର୍ବରତା କ୍ଷମତା ବୃଦ୍ଧି କରିପାରିବା, ଏବଂ ଆମେ ଆମର ଯେହେତୁ ଜନସଂଖ୍ୟା ବୃଦ୍ଧି ପାଉଛି ତେଣୁକରି ଆମେ କେମିତି ଅଳ୍ପ ଜାଗାରେ ବିଭିନ୍ନ ପ୍ରକାରର ଚାଷ କରି ଲାଭଦାୟୀ ହେବା, ଏବଂ ଆମର ଯେଉଁ ଜମିର ଉର୍ବରତା କ୍ଷମ ହ୍ରାସ ପାଉଛି ତେଣୁକରି ଆମେ ଗାଈ ଚାଷ କରିବା, ଗାଈର ଯେଉଁ ୱେଷ୍ଟ ପ୍ରଡକ୍ଟ ହେଉଛି। ଭଣ୍ଡାରୀ ପୋଖରୀ ସମୂହ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଆଜି ବ୍ଲକ ସ୍ତରୀୟ ଗଣି ପର୍ଯ୍ୟାବରଣ ଏବଂ ବିଜ୍ଞାନ ମେଳାକୁ ଆୟୋଜନ କିଆ ଗୟା। ଗ୍ରୁପ ଏଜୁକେସନ ଅଫିସର ଅଧୀର କୁମାର ତରେଇ କି ଅଧ୍ୟକ୍ଷତା ମେ ଆୟୋଜିତ ସମାରୋହ ଉଦ୍ଘାଟନ ମୁଖ୍ୟ ଅତିଥି ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ନେ କିଆ ଔର ବିଚାର ବ୍ୟକ୍ତ କରତେ ହୁଏ କହା କି ଜୋ କ୍ଷେତ୍ର ବିଜ୍ଞାନ ମେ ପ୍ରତିଭାଶାଳୀ ହେ ଓ ଏକ ନା ଏକ ଦିନ ଇସ କ୍ଷେତ୍ର ମେ ଜରୁର ଆଗେ ବଢ଼ ସକତେ ହେ। ଉଦ୍ଘାଟନ ସମାରୋହ ମେ ବ୍ଲକ ପ୍ରମୁଖ ସୁନୀତ ସେଠୀ ସମ୍ମାନିତ ଅତିଥି ଥିଲେ। ମୁଖ୍ୟ ଶିକ୍ଷକ ଆଶୁତୋଷ ବାଲ ମୁଖ୍ୟ ବକ୍ତା ଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀଧର ସାହୁ, ସ୍ଥାନୀୟ ସରପଞ୍ଚ ବର୍ଷାରାଣୀ ଜେନା ପ୍ରମୁଖ ରୂପେ ବିଜ୍ଞାନ ପ୍ରଦର୍ଶନୀ ମେ ସାମିଲ ହୁଏ। ଇସକେ ଅଲାବା ମୁଖ୍ୟ ବକ୍ତା ଏବଂ ଅନ୍ୟ ଅତିଥିଓ ନେ ବିଚାର ବ୍ୟକ୍ତ କରତେ ହୁଏ କହା କି ଯଦି ବାର ବାର ଗଲତିଆଁ କି ଯାଏ ତୋ ବିଜ୍ଞାନ କେ ଲିଏ ବିକାଶ ସେ ହି ବିକଶିତ ରାଷ୍ଟ୍ର କା ନିର୍ମାଣ ସମ୍ଭବ ହେ। ଆୟୋଜିତ ବିଜ୍ଞାନ ମେଲେ କେ 102 ପ୍ରୋଜେକ୍ଟ ପ୍ରଦର୍ଶିତ କିଏ ଗଏ ଜିସମେ ସେ 7000 ପ୍ରୋଜେକ୍ଟ କା ଚୟନ ଜିଲ୍ଲା ସ୍ତର କେ ଲିଏ କିଆ ଗଏ। ସରସଦା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସୋଲାର ବୋର୍ଡ, ଆମର ଯୋଉ ପ୍ରଧାନମନ୍ତ୍ରୀଙ୍କର ଏବେ ବଡ ସ୍ଲୋଗାନ ଗଙ୍ଗା ବଞ୍ଚାଅ, ଗଙ୍ଗା ନଦୀ ବହୁତ ମାତ୍ରାରେ ପ୍ରଦୂଷିତ ହେଉଛି କାରଣ କାଠ ଗଣ୍ଡ ପ୍ଲାଷ୍ଟିକ ଆଦି ବର୍ଜ୍ୟବସ୍ତୁ ସବୁ ଆସିକି ଆମ ଗଙ୍ଗା ନଦୀରେ ପଡୁଛି, ସେଥିପାଇଁ ମୁଁ ଗୋଟେ ପ୍ରକଳ୍ପ ଆଣିଛି। ଆମ ଗଙ୍ଗା ନଦୀ ତ ବହୁତ ବଡ ନଦୀ ଯୋଉଟାକି ବହୁତ ମାତ୍ରାରେ ପ୍ରଦୂଷିତ ହେଉଛି, ଆମ ଗ୍ରାମକୁ ଆସୁଛନ୍ତି, ଆମ ଗ୍ରାମରେ ନଦୀ ଜଳ ପୋଖରୀ ଜଳ ବହୁତ ମାତ୍ରାରେ ପ୍ରଦୂଷିତ ହେଉଛି, ଏଇଟା କାରଣ କ'ଣ? କାରଣ ଆମର ଗ୍ରାମର ଲୋକମାନେ ଯାହା ପାରିଲେ ମାନେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ କାଠ ଗଣ୍ଡ ଅଳିଆ ଆବର୍ଜନା ସବୁ ଆଣିକି ପାଣିରେ ପକେଇଲେ, ଯାହା ମାଧ୍ୟମରେ ଆମ ପାଣିଟି ଅଧିକ ମାତ୍ରାରେ ବିଶୁଦ୍ଧ ହେଉଛି। ଆମର ଏବେ ଡଙ୍ଗା ବସାଟି ଯାଇଛି, ଆମେ ଯୋଉ ଡଙ୍ଗା ସବୁ ବସିଛୁ ସେଟା କ'ଣ ଆମର ପୁରା ଡଙ୍ଗା ମଝି ନଦୀ ପର୍ଯ୍ୟନ୍ତ ଯାଇଛି ନା ମଝି ପୋଖରୀ ପର୍ଯ୍ୟନ୍ତ ଯାଇଛି, ଅଳିଆ ଆବର୍ଜନା ଏତେ ଯେ କୂଳକୁ ଲାଗିଲା ଫେରେ ପଳେଇ ଆସିଲା, କୂଳକୁ ହିଁ ପଳେଇ ଆସିଲା, କୂଳରୁ ଗଲା କିଛି ବାଟରୁ କୂଳକୁ ହିଁ ପଳେଇ ଆସିଲା। ସେଥିପାଇଁ ମୁଁ ଗୋଟେ ପ୍ରକଳ୍ପ ଆଣିଛି ସୋଲାର ବୋର୍ଡ, ଯାହା ମାଧ୍ୟମରେ କି ଆମେ ନଦୀରୁ ବିଶୁଦ୍ଧ ଅଳିଆ ଆବର୍ଜନାକୁ ଆଣିକି ଡଙ୍ଗା ମାଧ୍ୟମରେ ରଖିବ, କନଭେୟର ବେଲ୍ଟ ଲାଗିଛି, କନଭେୟର ବେଲ୍ଟରେ ବ୍ଲିଡ୍ ଲାଗିଛି, ଏଇ ବ୍ଲିଡ୍ ସାହାଯ୍ୟରେ ଅଳିଆ ଆବର୍ଜନା ଗୁଡ଼ିକ ଆସି ଡଙ୍ଗାରେ ରହିବ, ଏବଂ ଡଙ୍ଗାର ଭାରସାମ୍ୟ ଅନୁସାରେ ଡଙ୍ଗାଟି ପୁରୀ ଗଲେ ଏକ୍ସାଭେଟର ଅଳିଆ ଆବର୍ଜନା ଗୁଡ଼ିକ ତା ସଠିକ ଜାଗାରେ ପକାଇବ, ଏବଂ ଏଠି ମଟର ଲାଗିଛି ଯାହାକି ଅଳିଆ ଆବର୍ଜନାକୁ କାଟି କାଟିକି ପାଣି ଭିତରକୁ ଯିବ, ଏବଂ କନଭେୟର ବ୍ଲେଡ୍ଟି ବ୍ୟାଟେରୀ ମାଧ୍ୟମରେ ଚାଲିବ, ବ୍ୟାଟେରୀଟି ସୋଲାର ମାଧ୍ୟମରେ ଚାର୍ଜ ହେବ।